कृष्णाय वासुदेवाय देवकी नंदनाय च नंद गोपकुमाराय गोविंदाय नमो नमः। हरि ओम जय भगवते कीर्ति। ओम जय भगवते कीर्ति। ओम ओम जय भगवते कीर्ति। ओम जय भगवते कीर्ति। कमल बिहारिणी हरि हिया कमल बिहारिणी सुंदर सुपुनीते। ओम जय भगवद गीते। श्रीमद् भगवद गीता से गीता मातंग को प्रणाम। हरि हिय कमल बिहारिणी। भगवान श्रीकृष्ण चंद्रंकर हृदय कमल रे बिहार करुथिबा देवी भगवती गीता मातांकु प्रणाम। सर्वशास्त्रमयी भगवद गीता आपण सुनुथिले। आरंभ होइचंती महाभारतर युद्ध क्षेत्र रे जेउठी उभय कौरव एवं पांडव सेना युद्ध पाई तत्पर। जेउठी राजा दुर्योधन निजर गुरु द्रोणाचार्य निकटरे सैन्य मानंकर कलना करी एक सुंदर अभिव्यक्ति प्रकाश करुछन्ति। दुर्योधन कही सारी हे गुरुदेव ये पांडव मानंक शिविर रे बहुत महारथी माने अछन्ति। संस्कृत रे महारथ कहा जाए, ओडिया रे महारथी। ए महारथ बा महारथी माने प्रबल पराक्रमी विभिन्न प्रकार रो अस्त्र शस्त्र रे सुसज्जित रथारोही अश्वारोही गजारोही पदाति सैन्य माने विपुल भाव रे ए महारथी मानंकु सुरक्षा प्रदान करिछन्ति। तबे गुरुदेव गुरु द्रोणाचार्य टिके चुप रहिले। दुर्योधन कहुछि त कहु, से कौन कहुछि कहि जाउ। दुर्योधन भाविले गुरुदेवंकु त कहिदेली जे पांडव मानंक शिविर रे अनेक महारथ अछन्ति जो माने आपणक शिष्य से माने आपणक विरोध रे संग्राम करुछन्ति। गुरुदेव एतिकरे निश्चित भाव रे क्षुब्ध हो जाइथिबे पांडव मानंक उपरे द्रुपद नंदन धृष्टद्युम्न उपरे क्रोधारुण नयन रे गुरुदेव चाहिबे निश्चित, किंतु गुरुद्रोण कर नेत्र रे क्रोधर सामान्य प्रकाश नाही। प्रसन्न चित्तरे चाहिछन्ति गुरुद्रोण स्थिर दृष्टिरे। दुर्योधन भाविले गुरु द्रोणाचार्य बोधे मो उपरे प्रसन्न होइगले। तेणु तापरे परे कहिबाकु लागिले पुणी कहिबाकु लागिले कौन कहिले कहले गुरुदेव पांडव मानंक शिविर रे जो महारथी माने अछन्ति तांक कथा मु कहिली। आपण भाबुथिबे दुर्योधन डरी जाइछि, नाना मु डरी जाइनी कि डरी कि युद्ध बंद कर दउ चाहूँ से कथा नुह। आम शिविर रे मध्य बहुत महारथी अछन्ति। किए किए नास्माकंतु विशिष्टा जे तन्निबोध द्विजोत्तम नायका मम सैन्यस्य संज्ञार्थं तन् ब्रवीमि ते।
ମୁଁ ସଂକ୍ଷେପରେ କହୁଛି, ହେ ଦ୍ୱିଜଶ୍ରେଷ୍ଠ ଗୁରୁ ଦ୍ରୋଣାଚାର୍ଯ୍ୟ, ଆମର ସୈନ୍ୟମାନେ ଏବଂ ସୈନ୍ୟମାନଙ୍କର ନାୟକମାନେ, ସେନାନାୟକମାନେ ସଂଜ୍ଞାର୍ଥମ କେବଳ ସଂକ୍ଷେପରେ ତାଙ୍କ କଥା କହୁଛି, କିଏ ଅଛନ୍ତି ଆମ ଏଗାର ଅକ୍ଷୌଣୀ ସୈନ୍ୟମାନଙ୍କର ସୁରକ୍ଷାଦାତା କିଏ? ପ୍ରଥମେ ଗୁରୁ ଦ୍ରୋଣଙ୍କର ନାଁ କହୁଛନ୍ତି। ଦୁର୍ଯ୍ୟୋଧନ ଗୁରୁଙ୍କୁ ଟିକିଏ ତାଙ୍କର ଅହଙ୍କାରକୁ ଜାଗ୍ରତ କରିବା ପାଇଁ, ଗୁରୁଙ୍କୁ ଟିକିଏ ସୁନ୍ଦର ଭାବରେ ଆକ୍ଷେପ କରି, ପାଣ୍ଡବମାନଙ୍କୁ ଆକ୍ଷେପ କରି କହିସାରିଲା ପରେ ଗୁରୁଙ୍କୁ ସୁନ୍ଦର ଭାବରେ କହୁଛନ୍ତି, ଗୁରୁଦେବ ଆପଣ ତ ଅଛନ୍ତି, ମୋର ଆଉ କ'ଣ ଦରକାର? କିଏ ନା ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ହେ ଗୁରୁଦେବ, ଆମ ସୈନ୍ୟର ସୁରକ୍ଷା ପାଇଁ ସ୍ୱୟଂ ଆପଣ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ଯିଏ ହେଉଛନ୍ତି ଇଚ୍ଛା ମୃତ୍ୟୁବର ପ୍ରାପ୍ତ, ଚାହିଁଲେ ମରିବେ ନ ଚାହିଁଲେ ନାହିଁ, ଆଉ ଅଛନ୍ତି କର୍ଣ୍ଣ, ଯିଏ ହେଉଛନ୍ତି ମହାରଥୀ କର୍ଣ୍ଣ, ଅର୍ଜୁନ ଯାହାର ପାସଙ୍ଗରେ ପଡ଼ିବ ନାହିଁ, ଯିଏ ଅର୍ଜୁନକୁ ଭୃକ୍ଷେପ କରିବେ ନାହିଁ, ଅର୍ଜୁନକୁ ଜିଣିବା ପରି ବୀର କର୍ଣ୍ଣ ଅଛନ୍ତି ମୋର ସଖା, ପୁଣି କୃପାଚାର୍ଯ୍ୟ ଅଛନ୍ତି, ଯିଏ ହେଉଛନ୍ତି କୃପାଚାର୍ଯ୍ୟ, ଯିଏ ହେଉଛନ୍ତି ମୃତ୍ୟୁଞ୍ଜୟ ଅମର ହେଇକି ରହିବେ, ଅଶ୍ୱତ୍ଥାମା ବଳିର ବ୍ୟାସ ହନୁମାଂଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନ। କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା ଏ ଦୁଇ ଜଣ ଯାକ ଚିରଞ୍ଜୀବୀ, ତେଣୁ ଦୁଇ ଚିରଞ୍ଜୀବୀ ମହାରଥୀ ଆମ ପାଖରେ ଅଛନ୍ତି, ଆଉ ସୋମଦତ୍ତ ପୁତ୍ର ଭୂରିଶ୍ରବା ଅଛନ୍ତି। ଆଉ ଅନ୍ୟମାନଙ୍କର କଥା ମୁଁ କହୁନି ଆଜ୍ଞା, ଅନ୍ୟମାନଙ୍କର କଥା ଯଦି ଦୁର୍ଯ୍ୟୋଧନ କହିବେ ତାହେଲେ ଗୁରୁଦେବ ଭାବିବେ ଯେକୌଣସି ମହାରଥକୁ ବା ଯେକୌଣସି ବୀରକୁ ଅତ୍ୟନ୍ତ ଗୌରବ ପ୍ରଦାନ କରିଦେଲେ ଦୁର୍ଯ୍ୟୋଧନ। ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ, କର୍ଣ୍ଣ ଏବଂ କୃପାଚାର୍ଯ୍ୟ ଅଶ୍ୱତ୍ଥାମା ବିକର୍ଣ୍ଣ ଏବଂ ଭୂରିଶ୍ରବା, ଏତିକି ନା ଯଥେଷ୍ଟ? ଏଇମାନେ ଥିଲେ ଇଏ ଷୋହଳ ବା ଅଠର ପାଣ୍ଡବଙ୍କର ମହାରଥ ଅଛନ୍ତି ଯେଉଁମାନେ, ସେମାନେ ୟାଙ୍କ ଆଗରେ କିଛି ନୁହନ୍ତି। କହିଲେ ଗୁରୁଦେବ, ଆଉ ଯେଉଁ ସୈନ୍ୟମାନେ ଅଛନ୍ତି, ବହୁତ ଅଛନ୍ତି, ବହୁ ମହାବୀର ଅଛନ୍ତି, ତାଙ୍କ ନାଁ ମୁଁ କହୁନି, ଅନ୍ୟେଚ ବହବ ସୁରା ମଦର୍ଥେ ତକ୍ତ ଜୀବିତା ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦା, ସମସ୍ତେ ଯୁଦ୍ଧ ବିଶାରଦ, ସମସ୍ତେ ଯୁଦ୍ଧରେ ପ୍ରବୀଣ, ମହା ଧନୁର୍ଦ୍ଧର ଯୋଦ୍ଧା ଅଛନ୍ତି, ବହୁତ ଅଛନ୍ତି, ଯେଉଁମାନେ ମୋ ପାଇଁ ତ୍ୟକ୍ତ ଜୀବିତା, ମୋ ପାଇଁ ପ୍ରାଣ ବିସର୍ଜନ କରିବା ପାଇଁ ପ୍ରସ୍ତୁତ, ମୋ ପାଇଁ ଜୀବନ ଦେଇଦେବେ, ଏମିତି ଯୋଦ୍ଧା ଅଛନ୍ତି। ତେଣୁ ହେ ଗୁରୁଦେବ, ଅପର୍ଯ୍ୟାପ୍ତମ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତମ ପର୍ଯ୍ୟାପ୍ତମ ତିଦମେତେଷାଂ ବଳଂ ଭୀମାଭିରକ୍ଷିତମ। ଅପର୍ଯ୍ୟାପ୍ତ ମାନେ, ପର୍ଯ୍ୟାପ୍ତ ମାନେ ସୀମିତ, ଅପର୍ଯ୍ୟାପ୍ତ ହେଉଛି ଅସୀମ, ତେଣୁ ଆମ ସୈନ୍ୟମାନଙ୍କର ବଳ ହେଉଛି ଅସୀମ, ଅକଳନ ବଳ, ଯାହା କଳି ହେବ ନାହିଁ, ଅତି ଦୁର୍ଦ୍ଦାନ୍ତ, କାରଣ ଇଚ୍ଛା ମୃତ୍ୟୁବର ପ୍ରାପ୍ତ ସାକ୍ଷାତ ପିତାମହ ଭୀଷ୍ମ ଆମର ସେନାପତି। କିନ୍ତୁ ପାଣ୍ଡବମାନଙ୍କର ସୀମିତ ମାତ୍ର ସାତ ଅକ୍ଷୌଣୀ, ତାଙ୍କର ସଂଖ୍ୟା ସୀମିତ, ତାଙ୍କର ବଳ ସୀମିତ, କିନ୍ତୁ ଦେଖନ୍ତୁ ଏ ସ୍ଥାନରେ ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ କରିନାହାନ୍ତି, କାରଣ କୃଷ୍ଣ ଜଣେ ସାରଥି ବେଶରେ ଅଛନ୍ତି ପ୍ରଭୁ, ତେଣୁ କୃଷ୍ଣଙ୍କୁ ଅବଜ୍ଞା କରିଛି ଦୁର୍ଯ୍ୟୋଧନ ନିଶ୍ଚିତ ଭାବେ। ଗୋବିନ୍ଦ ଯାହାର ସାରଥି, ଭଗବାନ କୃଷ୍ଣ ଯାହାର ସାରଥି, ଖାଲି ସାରଥି ନୁହନ୍ତି, ସମଗ୍ର ସାତ ଅକ୍ଷୌଣୀ, ସମଗ୍ର ପାଣ୍ଡବ ସେନାର ଯିଏ ହେଉଛନ୍ତି ଚାଳକ, ଯିଏ ଜଗନ୍ନିୟନ୍ତା, ସିଏ ଯାହାର ନିୟନ୍ତ୍ରଣ କରୁଛନ୍ତି, ତାଙ୍କର ଅଭିବ୍ୟକ୍ତି, ତାଙ୍କର କଥା ଆଦୌ ଏଠି ପ୍ରକାଶ କରୁନି ଦୁର୍ଯ୍ୟୋଧନ, କାହିଁକି
ନା ଶ୍ରୀକୃଷ୍ଣଙ୍କ ନାମ ଯଦି ଉଚ୍ଚାରଣ କରିଦିଏ ହୁଏତ ଅନର୍ଥ ହେଇଯିବ। ସେଥିପାଇଁ ଜଣେ ସାରଥୀର ନାମ କାହିଁକି ଉଚ୍ଚାରଣ କରିବି, ମନ ଭିତରେ ଏହିପରି ଅହଙ୍କାର ଆସିଛି। ତାପରେ ଗୁରୁଦ୍ରୋଣ ପାଟି ଫିଟଉନାହାନ୍ତି, କ'ଣ ଦୁର୍ଯ୍ୟୋଧନ ବକିଯାଉଛି ବକିଯାଉ। ସବୁଦିନେ ଗୁରୁ କହୁଥିଲେ, ଶିଷ୍ୟ ଶୁଣୁଥିଲା, ଆଜି ଶିଷ୍ୟ କହୁଛି, ମୁଁ କହୁଛି, ଗୁରୁଦେବ ଆପଣ ଶୁଣନ୍ତୁ। ଶିଷ୍ୟ ଯେତେବେଳେ ଗୁରୁଙ୍କୁ ଉପଦେଶ ଦେବାକୁ ଆରମ୍ଭ କରେ ସେତେବେଳେ ଜାଣିବେ ତାର ବିପର୍ଯ୍ୟୟ, ତାର ବିଲୟ ଆସିଗଲା। ଶିଷ୍ୟ ଯେତେବେଳେ ଅହଙ୍କାର କରେ, ଶିଷ୍ୟ କହୁଛି ଯେ ଗୁରୁଦେବ ଆପଣ ଜାଣିପାରୁନାହାନ୍ତି ବୋଧେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବା ଶିଷ୍ୟ ଯେତେବେଳେ ଗୁରୁଙ୍କୁ ଡିରେକ୍ସନ୍ ଦିଏ, ନିର୍ଦ୍ଦେଶନା ଦିଏ, ସେତେବେଳେ ଶିଷ୍ୟର ବିଲୟ ସୁନିଶ୍ଚିତ। ଖାଲି ସେତିକି ନୁହଁ ଯେ ଗୁରୁ କୃପା ଭିକ୍ଷା କରିଥାନ୍ତା, ଗୁରୁଦେବ କୁହନ୍ତୁ ଏଇ ପରିସ୍ଥିତିରେ ମୁଁ କ'ଣ ଜିତିପାରିବି କି ନାହିଁ, ଆପଣ ଯଦି ଆଶୀର୍ବାଦ କରିବେ, କୃପା କରିବେ, ତାହେଲେ ଆମେ ସଂଗ୍ରାମ କରିବୁ ନହେଲେ ନାହିଁ, ଏମିତି କଥା କହିନାହାନ୍ତି ଦୁର୍ଯ୍ୟୋଧନ। ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିନାହାନ୍ତି, ଗୁରୁଙ୍କର ମତ ମଧ୍ୟ ଚାହିଁନାହାନ୍ତି, ନିଜେ ଅହଙ୍କାରୀ ଦର୍ପିଷ୍ଠ ଦୁର୍ଯ୍ୟୋଧନ ନିଜେ ନିଜେ ନିର୍ଦ୍ଦେଶନା ଦେବାକୁ ଆରମ୍ଭ କରିଦେଇଛନ୍ତି। ଯୁବରାଜ ହିସାବରେ କ'ଣ କହୁଛନ୍ତି, ଅୟନେଷୁ ଚ ସର୍ବେଷୁ ଯଥା ଭାଗମ ଅବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତ ଭବନ୍ତ ସର୍ବଏବ ହି। ଅୟନେଷୁ ଚ ସର୍ବେଷୁ, ଅୟନ ମାନେ ଦିଗ, ସବୁ ଦିଗରେ ଆପଣମାନେ ରହିଯାଆନ୍ତୁ, ସୈନ୍ୟମାନେ ସବୁ ଦିଗରୁ ରହିଯାଆନ୍ତୁ, ଏବଂ ପିତାମହ ଭୀଷ୍ମଙ୍କୁ ସେମାନେ ଜଗି ଯାଆନ୍ତୁ, କାରଣ ପିତାମହ ଭୀଷ୍ମ ହେଉଛନ୍ତି ସେନାପତି। ଭୀଷ୍ମମ୍ ଏବ ଅଭିରକ୍ଷନ୍ତ, ଭୀଷ୍ମଙ୍କୁ ରକ୍ଷା କରି ସବୁ ଦିଗରୁ ଆପଣ ବେଢ଼ି ଯାଆନ୍ତୁ, ଅତେ ଯୁଦ୍ଧ ଆରମ୍ଭ ହେଉ। ଯେତେବେଳେ ଏତିକି କଥା କହିଦେଇଛନ୍ତି ଦୁର୍ଯ୍ୟୋଧନ କାହାକୁ ନା ଗୁରୁ ଦ୍ରୋଣଙ୍କୁ, ପିତାମହ ଭୀଷ୍ମ ଶୁଣିଗଲେ, ଜାଣିଗଲେ ଯେ ଦୁର୍ଯ୍ୟୋଧନ ଚାହୁଁଛି ଯୁଦ୍ଧ ହଉ। ଏ ମହାଭାରତର ମହାସାଜସଜା ୟାକୁ ଦେଖି ଯୁଦ୍ଧରେ ପାର୍ଥ ସାରଥୀଙ୍କୁ ନନ୍ଦିଘୋଷ ରଥ ଉପରେ ଥିବାର ଦେଖି ଏ ଦୁର୍ଯ୍ୟୋଧନ ଡରୁନି, କହୁଛି ଯୁଦ୍ଧ କର, ଯୁଦ୍ଧ କର, ଠିକ୍ ଅଛି ଆମେ ତ ଯୁଦ୍ଧ କରିବା। ଦୁର୍ଯ୍ୟୋଧନ ମନରେ ଆନନ୍ଦ ଜାଗ୍ରତ କରାଇବା ପାଇଁ ମହାରଥୀ, ଯେ ଭରତ ବଂଶର ଶ୍ରେଷ୍ଠ ବରିଷ୍ଠ ଗରିଷ୍ଠ ଯୋଦ୍ଧା ପିତାମହ ଭୀଷ୍ମ, ସେ କ'ଣ କଲେ ନା ଶଙ୍ଖନାଦ କରୁଛନ୍ତି। ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦ୍ୟୁଚ୍ଚୈ ଶଙ୍ଖଂ ଦଧ୍ମୌ ପ୍ରତାପବା। ସିଂହନାଦ ପୂର୍ବକ ବୀର ବିକ୍ରମରେ ପ୍ରବଳ ପ୍ରତାପରେ ସିଂହନାଦ କରି ଶଙ୍ଖଧ୍ୱନି କରୁଛନ୍ତି ପିତାମହ ଭୀଷ୍ମ। ଦୁର୍ଯ୍ୟୋଧନ ଚାହୁଁଛୁ ତ ଯୁଦ୍ଧ, ଯୁଦ୍ଧରେ ଆମକୁ ଠିଆ କରିସାରିଲୁଣି, ଖାଲି ପରିଣାମ ତୁ ଭୋଗିବୁ, ଆଉ ଭୋଗିବେ ଏ ସମଗ୍ର ଭାରତବାସୀ, ତେଣୁ ଏ ଯୁଦ୍ଧକୁ ମୁଁ ବନ୍ଦ କରିପାରିବି ନାହିଁ। ଯେତେବେଳେ ଯୁବରାଜ ଆଦେଶ ଦେଉଛନ୍ତି, ରାଜାଙ୍କର ପ୍ରତିନିଧି, ରାଜା ଧୃତରାଷ୍ଟ୍ରଙ୍କର ପ୍ରତିନିଧି ଯୁବରାଜ ଦୁର୍ଯ୍ୟୋଧନ ଆଦେଶ ଦେଉଛନ୍ତି, ତେବେ ଯୁଦ୍ଧ ଆରମ୍ଭ ହେଇଯାଉ। ଯେତେବେଳେ ପିତାମହ ଭୀଷ୍ମ ତାଙ୍କର ସେଇ ବିପୁଳ ଧ୍ୱନିରେ ସିଂହନାଦ ସହିତ ଯେତେବେଳେ ଶଙ୍ଖଧ୍ୱନି କରିଛନ୍ତି, ସମଗ୍ର ମହାଭାରତର ଯୁଦ୍ଧଭୂମି ପ୍ରକମ୍ପିତ ହେଇଯାଇଛି, ଗଗନ ପବନ ଆନ୍ଦୋଳିତ ହେଇଯାଇଛି, ଆଉ କାହାରି ଧୈର୍ଯ୍ୟ ନାହିଁ। ସମସ୍ତେ ଏକ ଉତ୍ତାଳ ଆନନ୍ଦରେ, ଯୁଦ୍ଧର ଏକ ନିଶା, ଯୁଦ୍ଧର ଏକ ଉଦ୍ଦାମ ଦର୍ପ ବାହାରି ପଡ଼ିଛି, ସମସ୍ତଙ୍କର ଭୁଜ ପ୍ରକମ୍ପିତ ହେଇଛି। କିନ୍ତୁ ପିତାମହ ଭୀଷ୍ମ ଯେତେବେଳେ ଶଙ୍ଖନାଦ କଲେ, ସେତେବେଳେ ପାଣ୍ଡବମାନେ କ'ଣ କଲେ, ପ୍ରତିପକ୍ଷରେ ଥିଲେ ପାଣ୍ଡବମାନେ। ଆମେ କୌଣସି ମଙ୍ଗଳ କାର୍ଯ୍ୟ କଲେ ଶଙ୍ଖନାଦ କରୁ, ବିବାହ ବ୍ରତ ଇତ୍ୟାଦି ଶୁଭ କାର୍ଯ୍ୟରେ ଶଙ୍ଖନାଦ କରୁ, କିନ୍ତୁ ଯୁଦ୍ଧ ଆରମ୍ଭରୁ ପିତାମହ ଭୀଷ୍ମ ଶଙ୍ଖନାଦ କରୁଛନ୍ତି, ମାନେ ଇଏ ଯୁଦ୍ଧ ହେଉଛି ଧର୍ମ ଯୁଦ୍ଧ, ଇଏ ଯୁଦ୍ଧରେ ପାପକ୍ଷୟ ହେଇଯିବ, ତେଣୁ ପିତାମହ ଜାଣୁଛନ୍ତି ଏ ଯୁଦ୍ଧର ପରିଣତି ମଧ୍ୟ ମଙ୍ଗଳମୟ ହେବ। ଗୋବ୍ରାହ୍ମଣ ହିତାର୍ଥାୟ,
जगद्धिताय ते नमः। हे कृष्ण, तुम्हें गोमातार रक्षणाबेक्षण कर, धर्मर रक्षणाबेक्षण कर, अतए ये युद्ध को मु बंद करना, ये युद्ध चलो। जिते पितामह भीष्म शंखध्वनि करते पांडव शिविर शंख बाजी उठी, ततः शंखाश्च भेर्यश्च पणवानक गोमुखा सहसैवाभ्यन्यन्त सशब्दस्तुमूलो भव। तापर बाजी उठिला कौरव शिविर रे, कौरव सेना छाउणी रे बाजी उठिला, कौन ना पटह भेरी पणव आनक गोमुख अनेक प्रकार युद्ध वाद्य थिला, भेरी पटह सब बाजी उठिला, बड़ बाजा गुड़िक बाजी उठिला, हठात बाजी उठिला एवं तुमूल शब्द आकाश को कंपेई देला। ये कौरव पक्षरे ये ध्वनि, पुणी पांडव मानक पक्षरे ये ध्वनि कौन हबो, किए आग शंखध्वनि कर, ये शंखध्वनि कौरव पटे होउची, एहार प्रतिध्वनि यदि पांडव माने करिवे ताहले युद्ध हबो ना, आउ नहले युद्ध हबनी। गोटिए पक्ष शंखध्वनि कले युद्ध हबनी। शंखध्वनि माने आम युद्धर हुंकार दौचु, युद्धर डाकरा दौचु, तुम्हें स्वीकार कर तापर युद्ध हव, युद्ध को स्वीकार कर, किए पांडव पक्षर किए स्वीकार कर। प्रथम जितेबले एपटे सेनापति होती पितामह भीष्म सेनापति हिसाब से शंखध्वनि ध्वनि कले, सेपटे सेनापति हूँ किए ना धृष्टद्युम्न, धृष्टद्युम्न किंतु प्रथम शंख बजे ना, कारण असल सेनापति असल युद्धर नियंता जी सी हूं किए भगवान श्रीकृष्ण। तेणु वेदव्यास लिखुं संजय कहते धृतराष्ट्र को शुणतु राजन कौन है, तदश्वेत हयेरिजुक्ति महती पांडने स्थित माधव पांडवश्च दिव्यौ शंखौ प्रदध्मतु। ततः श्वेतैर् हयैर्युक्ते महति चन्दने स्थितौ, वर्णना करुछन्ति ताहपरे धौला श्वेत माने धौला, श्वेतैर् हयैर्युक्ते हय माने घोड़ा, धौला घोड़ा जोचा हेइतिबा महति चन्दन माने महारथ विशाल रथ नंदीघोष, से नंदीघोष रथ रे दि जण थिले। आमे कहा को कहू आग ना कहार उच्चारण करू, जेतेबेले अर्जुन एवं कृष्णंकर ना उच्चारण करू, कहार ना पार्थ सारथी, पार्थ कि अर्जुन, अर्जुनकर नाम आग उच्चारण करू एवं सारथी कृष्ण तांकर ना पछे उच्चारण करू। किंतु भगवत गीता रे भगवान वेदव्यास कौन कले, कले माधव पांडवश्चैव दिव्यौ शंखौ प्रदध्मतु। माधव एवं पांडव, माधव माने माँ लक्ष्मीकर धव कमलाकांत बुझिपारती, किंतु मधुवंशर दायाद होवर ये हूँ माधव, जमी जदुवंशर दायाद जादव, रघुवंशर दायाद राघव, से परी भगवान मधुवंशी माधव। माधव पांडवश्चैव दिव्यौ शंखौ प्रदध्मतु, दिव्य शंख बजेले माधव एवं पांडव, भगवान कृष्ण एवं जो पांडव नंदीघोष अच्छा सी किए ना, से हूं अर्जुन धला घोड़ा, चक चक धला घोड़ा, जार धला घोड़ार लांज फरफर होड़ुची अति तीव्र बेगरे, जो घोड़ा नंदीघोष रथर घोड़ा आकाश पाताल भेदी पारती, स्वर्ग अमर्त्य पाताल तिनिपुर को जापे जो नंदीघोष रथ अति दिव्य रथ, तेणु आपको महारथ कहगला, से रथटा को महारथ कहगला, महति चंदने स्थित माधव पांडवश्चैव दिव्यौ शंखौ प्रदध्मतु। दिव्य शंख बजेले धृतराष्ट्र शुणुंट आर्यारे ताल युद्ध कौन आरंभ हो, माधव प्रथम शंख बजेले, पितामह भीष्म जो शंखध्वनि कले तार प्रतिध्वनि तार प्रत्युत्तर रे प्रथमे माधव, भगवान कृष्ण
ସିଏ ଶଙ୍ଖଧ୍ୱନି କଲେ, ସାରଥି ଭୂମିକାରେ ବସିଥିଲେ, ସିଏ କାହିଁକି ଶଙ୍ଖଧ୍ୱନି କଲେ ଯେ? ନା ନା ନା, ମାଧବ ପାଣ୍ଡବ ଶୈବ ଜଣଙ୍କ କୁହାଗଲା ନାହିଁ, ଜଣଙ୍କ ନାଁ କୁହାଗଲାନି, କାହିଁକି ଦୁଇ ଜଣଙ୍କୁ କୁହାଗଲା, ଉଭୟ ମାଧବ ଏବଂ ପାଣ୍ଡବ ଏକାବେଳେ ବଜେଇଲେ। କି କଥା, ଅର୍ଜୁନ ଏବଂ କୃଷ୍ଣ ଏମାନେ ତ ସେନାପତି ନୁହନ୍ତି, ଏମାନେ ତ ରାଜା ନୁହନ୍ତି, ରାଜା ଯୁଧିଷ୍ଠିର ଶଙ୍ଖଧ୍ୱନି କରିଥାନ୍ତେ। ନା ମାଧବ ପାଣ୍ଡବ ଶୈବ, ଅର୍ଜୁନ ବୋଲି କହିଲେନି, ପାଣ୍ଡବ ପାଣ୍ଡବ ଇଏ ପଣ୍ଡୁବଂଶୀ, ମଧୁବଂଶୀ ଏବଂ ପଣ୍ଡୁବଂଶୀ ଉଭୟ ଏକାଠି ହେଇଯାଇଛନ୍ତି। ମଧୁବଂଶର ଦାୟାଦ ମାଧବ, ପଣ୍ଡୁବଂଶର ଦାୟାଦ ପାଣ୍ଡବ, ତେଣୁ ମାଧବ ଏବଂ ପାଣ୍ଡବ ମିଶି ଯାଇଛନ୍ତି। ମାନେ ହେ ରାଜା ଧୃତରାଷ୍ଟ୍ର, ଚେତି ଯାଅ ଚେତି ଯାଅ, ଆଉ ବିଜୟର ଆଶା ରଖନି, ବୁଝିଯାଅ କ'ଣ ଘଟୁଛି। ମାଧବ ପାଣ୍ଡବ ଶୈବ ଦିବ୍ୟ ଉଶଙ୍ଖ ଉ ପ୍ରଦଧ୍ମତୁ, ଦିବ୍ୟ ଶଙ୍ଖ ବଜେଇଲେ ମାଧବ ଏବଂ ପାଣ୍ଡବ। ମାଧବ କ'ଣ ବଜେଇଲେ ଆଉ ପାଣ୍ଡବ କ'ଣ ବଜେଇଲେ? ହେଲେ ପାଞ୍ଚଜନ୍ୟଂ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ଦଧ୍ମ ମହାଶଙ୍ଖଂ ଭୀମକର୍ମା ବୃକୋଦର। ପାଞ୍ଚଜନ୍ୟଂ ହୃଷିକେଶ, ଭଗବାନ ହୃଷିକେଶ, ହୃଷିକେଶ ଶବ୍ଦ ଏଠି ପ୍ରୟୋଗ କରାଗଲା। ହୃଷିକ ମାନେ ଇନ୍ଦ୍ରିୟ, ଈଶ ମାନେ ଈଶ୍ୱର, ଯିଏ ଇନ୍ଦ୍ରିୟମାନଙ୍କର ଈଶ୍ୱର, ସମସ୍ତ ଇନ୍ଦ୍ରିୟକୁ ଯିଏ ବସରେ ରଖିଛନ୍ତି ସିଏ ହୃଷିକେଶ। ଆଉ ଯେତେ ଯୋଦ୍ଧା ଅଛନ୍ତି 18 ଲକ୍ଷ ସେନା ଭିତରେ, ସେମାନଙ୍କର ଇନ୍ଦ୍ରିୟର ଯେ ପରିଚାଳକ, ସିଏ ପରା ପାଞ୍ଚଜନ୍ୟ ଧ୍ୱନି କଲେଣି। ପାଞ୍ଚଜନ୍ୟ ଯିଏ ପଞ୍ଚ ମନକୁ ଟାଣି ନେଇଯାଏ, ଯିଏ ପଞ୍ଚ ପ୍ରାଣକୁ ଟାଣି ନେଇଯାଏ, ଯିଏ ପଞ୍ଚଭୂତକୁ ଉତ୍ତେଜିତ କରେ, ଯିଏ ପଞ୍ଚ ତନ୍ମାତ୍ରାକୁ ପଲ୍ଲବିତ କରେ, ଯିଏ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଆକର୍ଷଣ କରେ, ପଞ୍ଚ କର୍ମେନ୍ଦ୍ରିୟକୁ ଆକର୍ଷଣ କରେ, ସେ ପାଞ୍ଚଜନ୍ୟ ଶଙ୍ଖ, ଅତି ଅଦ୍ଭୁତ ଶଙ୍ଖ ହୃଷିକେଶ ସମସ୍ତଙ୍କ ହୃଷିକକୁ ଇନ୍ଦ୍ରିୟକୁ ଉଲ୍ଲସିତ କରିଦେଲେ, ଯୁଦ୍ଧ ରସରେ ରସାଣିତ ହେଇଗଲେ ସମସ୍ତେ। ପାଞ୍ଚଜନ୍ୟ ଧ୍ୱନି କଲେ ଭଗବାନ ଶ୍ରୀକୃଷ୍ଣ। ଦେବଦତ୍ତଂ ଧନଞ୍ଜୟ, ଧନଞ୍ଜୟ ଅର୍ଜୁନଙ୍କର ନାଁ ହେଲା କ'ଣ ନା? ଧନଞ୍ଜୟ, ଯିଏ ଧନକୁ ଜୟ କରିଛନ୍ତି, ଯିଏ କୁବେରପୁରୀରୁ ଧନ ଆଣିଛନ୍ତି, ଯିଏ ଇନ୍ଦ୍ରପୁରୀରୁ ଧନ ଆଣିଛନ୍ତି, ଯିଏ ଗୋଧନ ବିରାଟ ଗୋଧନ ହରଣ ସମୟରେ ସେ ଗୋଧନକୁ ଯିଏ ବିରାଟ ରାଜାଙ୍କୁ ଫେରେଇ ଦେଇଛନ୍ତି, ସେ ଧନଞ୍ଜୟ। ଦେବଦତ୍ତଂ ଧନଞ୍ଜୟ ଅର୍ଥାତ୍ ଅର୍ଜୁନ ଧନଞ୍ଜୟ ଶଙ୍ଖଧ୍ୱନି କଲେ, ଏବଂ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖଂ ଭୀମକର୍ମା ବୃକୋଦର। ପୌଣ୍ଡ୍ର ନାମକ ଶଙ୍ଖକୁ ବଜେଇଲେ ବୃକୋଦର ଭୀମ। ବୃକ ମାନେ ହେଟା ବାଘ, ହେଟା ବାଘ ଯେମିତି ଯେତେ ଖାଇପାରେ, ଭୀମ ବହୁତ ଖାଇପାରେ, ତେଣୁ କାଳ ଭଳିଆ ଯିଏ ଭକ୍ଷଣ କରେ ସେ ଭୀମ ଆଜି ଶଙ୍ଖ ବଜେଇଛି। ଦେଖିବା ଆଗକୁ କ'ଣ ହେଇପାରୁଛି। ଓ ଶାନ୍ତି ଶାନ୍ତି।